आजी संध्या रो ये कार्यक्रम रो आधिभूख्य विषय रे कहिबार कथा 1971 मसीह रे मु प्रथम थर पई बांग्लादेश जाईथिली सेतळे युद्ध सरी जाईथिला पाकिस्तान हारी जाईथिला भारत और बांग्लादेश भीतर किसी बॉर्डर नथिला तो यातायात अबाध चलथिला आमे जेतळे प्रथम सेठी जाउथुलु से माने हमकु ବାଂଲାଦେଶର ମୁକ୍ତିଦାତା ବୋଲି ଭାବିକି ସହର୍ଷ ସ୍ୱାଗତ କରୁଥିଲେ ବହୁ ଚଞ୍ଚଳ ଆମମାନଙ୍କର ସେଠି ଯାହା କାର୍ଯ୍ୟକ୍ରମ ହେଲା ଦୁର୍ବିସହ ବ୍ୟବହାର ହେଲା ଯେ ସେ ଆମ ଗାଡ଼ି ଉପରେ ଟେକା ପଥର ପକାଇବାର ଅବସ୍ଥା ବି ଆରମ୍ଭ ହୋଇଗଲା ତା ବି ମୁଁ ଦେଖିଛି ଇଣ୍ଡିଆନ୍ସ ଆସୁଛନ୍ତି ବୋଲି କହିଛି କିନ୍ତୁ ସେଇଟା ଆଉ ଗୋଟେ କଥା ବାଂଲାଦେଶ ଯିବାରେ ବାଂଲାଦେଶ ଭିତରେ ମୋର ଯେଉଁ ପ୍ରଥମ ଅନୁଭବ ହେଲା ଯେଉଁଟା ମୁଁ ଆଜି ପର୍ଯ୍ୟନ୍ତ ମନେ ରଖିଛି ଯେ ବାଂଲାଦେଶରେ ଦେଶ ସାରା ଗୋଟେ ପାଣିର ଚିରନ୍ତନ ପ୍ରବାହ ଆଉ ଉପସ୍ଥିତି ଆବାଇଡିଂ ପ୍ରେଜେନ୍ସ ଅଫ୍ ୱାଟର ମେଘନା ଆଉ ପଦ୍ମା ବଡ଼ ବଡ଼ ନଈ ଅଛି ସେଥିରେ ଏତେ ପ୍ରଶସ୍ତ ସେ ନଈ ଏତେ ବିଶାଳ ଯେ ତା ଭିତରେ ପାଣି ଚାଲେ ତାହେଲେ କିଛି ଶବ୍ଦ ହିଁ କିନ୍ତୁ ତା ଛଡ଼ା ନଦୀ ଅଛି ନିର୍ଝର ଅଛି ହଜାରେ କିଲୋମିଟର ଜଳଧାରା ଅଛି ହ୍ରଦ ଅଛି ଝିଲ ଯାହାକୁ ଝିଲ କହନ୍ତି ଟୁବି ଗାଡ଼ିଆ ସବୁ ଜାଗାରେ ପାଣି ହିଁ ପାଣି ମାନେ ମୋଟ କଥା ବାଂଲାଦେଶରେ ଜଣେ ଯୁଆଡ଼େ ଯିବ ଯେଉଁଠି ଯିବ ସେଠି ପାଣିର ଶବ୍ଦ ସ୍ପର୍ଶ ପାଇବ ଠିକ ସେମିତି ଆମ ଓଡ଼ିଶା ଭିତରେ ଜଣେ ଯୁଆଡ଼େ ଯିବ ଯେତେବେଳେ ଯିବ ଦେଖିବ ଯେ ତାର ବୈଚିତ୍ର ସାରା ଭରିକି ରହିଛି ସଙ୍ଗୀତର ଶବ୍ଦ ଆଉ ସ୍ପର୍ଶ ଦେବ କିଛିଟା ଉଦାହରଣ ଦେଲା ଯେମିତି କେନ୍ଦ୍ରାର ଯୋଗୀ ଗୀତ ହଉ କି ଚୌପାଢ଼ୀରେ କି ତ୍ରିନାଥ ମେଳାରେ ଖଞ୍ଜଡ଼ି ମାଡ଼ ହଉ କି କାର୍ତ୍ତିକ ସକାଳର ସଂକୀର୍ତ୍ତନ ହଉ ବାହାଘରର ବାହାନା ହଉ କି ଏମିତି କି ସହର ବଜାର ଭିତରେ ଖରାବେଳେ ବିବିଧ ଭାରତୀରେ ପୁରୁଣା ସିନେମାର ଗୀତ ହଉ ଅଷ୍ଟପ୍ରହରୀ ହଉ ସମ୍ବଲପୁରର ରସରକେଲି ହଉ ଗଞ୍ଜାମର ଚମ୍ପୁ ହଉ ମାନେ ଓଡ଼ିଶା ଗୋଟେ ସଙ୍ଗୀତମୟ ଭୂଖଣ୍ଡ ସେଥିପାଇଁ ଗୋଟେ କଥାରେ କହିବାକୁ ହେଲେ ବା ଗୋଟେ ଧାଡ଼ିରେ କହିବାକୁ ହେଲେ ଯେ ଓଡ଼ିଶାର ପୁରାଣ ଇତିହାସ ଆଉ ପ୍ରକୃତି କେବଳ ଗୀତରେ କଥା କହନ୍ତି ଆଉ ଏଇ ଯେଉଁ ଅନାହତ ଧ୍ୱନିକୁ ଯେଉଁ ଶବ୍ଦ ଆଉ ସ୍ୱର ଆମମାନଙ୍କ ପାଖକୁ ନେଇ ଆସନ୍ତି ଯାହାର ରଚୟିତା କି ଆମେ ଜାଣିନୁ ଯେଉଁମାନଙ୍କର ଏ ରଚନା ଆମକୁ ଏ ମାଟି ଆଉ ଭାଷାର ଉତ୍ତରାଧିକାରୀ ଭାବରେ ଆମେ ପ୍ରାପ୍ତ ହଉ ସେଥିରେ ମିଳେ ଗୋଟେ ସଜଳ ଗ୍ରାମ୍ୟତାର ସ୍ପର୍ଶ ଆଉ ଏଇ ନିଷ୍ପାପ ଗ୍ରାମ୍ୟତା ହେଉଛି ଓଡ଼ିଶାର ଆତ୍ମା ଆଉ ଏଇ ଆତ୍ମାର ଝଲକ ଦିଶେ ଓଡ଼ିଆର ପଲ୍ଲୀ ଗୀତମାନଙ୍କ ଭିତରେ ଗୋଟିଏ ଶାଢ଼ୀ ଏମିତି ଏକ ଲୋକ ସଙ୍ଗୀତର ସଂକଳନ ଖାଲି ସଂକଳନ ନୁହଁ ଏଇଟା ଲୋକ ସଙ୍ଗୀତକୁ ଗୋଟେ ଯୁଗୋପଯୋଗୀ ଢଙ୍ଗରେ ପରିବେଷଣ କରିବାର ପ୍ରଚେଷ୍ଟା ଇନ୍ କଣ୍ଟେମ୍ପୋରାରି ଟାଇମ୍ସ ୱିଥ୍ କଣ୍ଟେମ୍ପୋରାରି ମ୍ୟୁଜିକ୍ ଯେତେ କଞ୍ଚା ଆଉ ଅପରିଣିତ ଢଙ୍ଗରେ ତିଆରି ହେଇଥାଉ ନା କାହିଁକି ତା ଭିତରେ ଯଦି ଆମେ ଓଡ଼ିଆ ଅସ୍ମିତାର କିଞ୍ଚିତ ପରିଚୟ ପାଇବା ଏଇଟା ହିଁ ହେଲା ଆଜି ସନ୍ଧ୍ୟାର ଏଇ ପ୍ରୟାସର ଆଭିମୁଖ୍ୟ ଆମେରିକାରେ ବ୍ଲୁ ଗ୍ରାସ୍ ଅଛି କି କ୍ୟାରିବିଆନ୍ରେ ଆପଣମାନେ ଜାଣିଛନ୍ତି କ୍ୟାଲିପ୍ସୋ ଅଛି କି ଲାଟିନ୍ ଆମେରିକାରେ ଯେତେବେଳେ ସ୍ପାନିଶ ଲୋକ ଗଲେ ପର୍ତ୍ତୁଗୀଜ ଲୋକ ଗଲେ ତାଙ୍କୁ ଉପନିବେଶ ପରେ ସେଠିକାର ଆଦିମ ସଙ୍ଗୀତ ବଦଳି ଯେଉଁ ଲାଟିନୋ ମ୍ୟୁଜିକ୍ ତିଆରି ହେଲା ସେ ସବୁଥିରେ ଏମିତି ଗୋଟେ ଆଞ୍ଚଳିକ ସାଂସ୍କୃତିକ ଅସ୍ମିତା ବା ଆଇଡେଣ୍ଟିଟିକୁ ବଞ୍ଚାଇ ରଖିବାର ଚେଷ୍ଟା କରାଯାଇଛି ଆଉ ଏମାନଙ୍କର ପ୍ରଭାବ ଯେଉଁ କ୍ଲାସିକାଲ ଗୀତ ଅଛି କିମ୍ବା ନିଓ କ୍ଲାସିକାଲ କିମ୍ବା ଆଧୁନିକ ଗୀତ ଆ ଅପେକ୍ଷା ଏମାନଙ୍କର ପ୍ରଭାବ କୌଣସି ଗୁଣରେ କମ୍ ନୁହେଁ ବରଂଚ ଲୋକ ସଂସ୍କୃତି ଉପରେ ଆଧାରିତ କୌଣସି କଥା ଆଉ ସ୍ୱରକୁ ଯଦି ଯୁଗୋପଯୋଗୀ କରାଯାଇପାରେ ତାହେଲେ ସେମାନେ ତାଙ୍କର ଆଞ୍ଚଳିକତାକୁ ଅତିକ୍ରମ କରି ଅନେକ ଦୂର ଆଗେଇ ଯାଇପାରନ୍ତି ମୁଁ ଥରେ ଆଖିର ପୁରୁଷମାନଙ୍କର ଗୋଟେ ସିନେମା ଦେଖୁଥିଲି ଜାପାନୀ ସିନେମା ସବ୍ ଟାଇପ୍ ଥିଲା ସେଥିରେ ଅଛି ଆମର ଯେମିତି ଗୋଟେ ଓଡ଼ିଶାର ଉକ୍ତି ଅଛି ଖରା ପଡ଼ିଛି ବର୍ଷା ହେଉଛି ବିଲୁଆ ନନା ବାହା ହେଉଛି ଇଟ୍ ଇଜ୍ ଆମେଜିଂ ଟୁ ଫାଇଣ୍ଡ ଏକ୍ଜାକ୍ଟଲି ସେଇ କଥା ଜାପାନୀ ଭାଷାରେ ତା'ର ସବ୍ ଟାଇଟଲ୍ରେ ସେଠି ତାଙ୍କ
गाबा चरित्र बारे कथाबार्ता हो छथि खराब पड़ी छि वर्षा हो छि बिलवाना ना बाहा हो छि एकरा कोटा कहार नकल उड़िया जापानी नकल कि जापानी उड़िया नकल को कह परिबे आ गोटे दृष्टांत थोर दो छि हरि बेला पंते एक फेमस कैलिप्सो सिंगर ताकर गीत अछि देयर इज अ होल इन द बकेट ओलाइजा देयर इज अ होल इन द बकेट आपण भितर अनेक जाणिथिले अक्षय महांती तार गोटे ओडिया रूपांतरण करथिले किए कहीपरिवे से लाइन कौन वेरी गुड दैट्स इट माठिया गोटे कड़ा देसारी आ माठिया गोटे कड़ा ना अक्षय महांती कर ये गीत तांकर अनेक मौलिक रचना जमी चकोरी गो कांदना जोचना राते कि नदी फेरे समुद्र को बर्तमान गोटे जात्रा ना सिनेमार टाइटल हो पोस्टर बनाई कटक भुवनेश्वर भितर कितु ये गीत जिते पपुलर नुह ମାଠିଆର ଗୋଟେ କଣାର ସାରିଆ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ମଫସଲ ସବୁ ଜାଗାରେ ଆର କାର୍ତ୍ତି ରହିଛି ଏଇଟା ହେଉଛି ଲୋକସଙ୍ଗୀତର ମ୍ୟାଜିକ୍ ଗୋଟିଏ ସାରିରେ ଆଠଟି ପଲ୍ଲୀଗୀତ ରହିଛି ଯଦି ଆମ ଲେଖକମାନଙ୍କ ଭିତରେ ଲବ୍ଧ ପ୍ରତିଷ୍ଠା ପ୍ରତିଭା ଅଛନ୍ତି ଆସିଛନ୍ତି କି ମୁଁ ଜାଣି ଆସିନାହାନ୍ତି ବୋଧେ କିନ୍ତୁ ତଥାପି ମୁଁ କହିବି ଯେ ଲେଖା ଆଉ ଗାୟନ ଶୈଳୀ କିମ୍ବା ସ୍ୱର ସଂଯୋଜନା ଦୃଷ୍ଟିରୁ ଏସବୁ ଗୀତ ଯେ ଖାଣ୍ଟି ପଲ୍ଲୀ ଗୀତ ଏକଥା ମୁଁ ହଲପ କରି କହିପାରିବି କାହିଁକିନା ଖାଣ୍ଟି ପଲ୍ଲୀ ଗୀତ କ'ଣ ଏ ବିଷୟରେ ଗୋଟେ ତାତ୍ତ୍ୱିକ ଆଲୋଚନା କରିବା ବୃଥା ପଲ୍ଲୀ ଗୀତ ପଲ୍ଲୀରୁ ଆସିବ ଏଇଟା ଗୋଟେ ଯଥାର୍ଥ ଅନୁମାନ କିନ୍ତୁ ଗୋଟେ ଲୋକ ଯଦି ତା ଗାଁକୁ ତା ନିଜ ଛାତିରେ ରଖି ଗତ 20 ବର୍ଷ ହେଲା ପ୍ରାପ୍ତବୟସ୍କ ହେଲା ପରେ ନ୍ୟୁୟର୍କରେ ରହୁଛି ସେ କାହିଁ ପଲ୍ଲୀ ଗୀତ ଲେଖିପାରିବନି ତାରି ପଲ୍ଲୀ ଗୀତ ଲେଖିବାର ଅଧିକାର ଅଛି ଗଣତନ୍ତ୍ରର ରଖାବଖା ଭିତରେ କି ଯେଉଁ ବ୍ୟାପାରୀକରଣ ବଜାରୀକରଣ ହେବା ଆ ଭିତରେ ଆମର ସେ ସଜଳ ଗ୍ରାମ୍ୟତା ଅନେକ ନଷ୍ଟ ହୋଇଗଲାଣି ତା ବଦଳରେ ଅନେକ ଅଶ୍ଳୀଳ ଜ୍ଞାନତା ସେ ସହର ଭିତରକୁ ପଶି ଆସିକି ଆମ ସହରର ଆଧୁନିକତାକୁ ବି ନଷ୍ଟ କରିସାରିଲାଣି ଏ ରକମରେ ବି ଅବସ୍ଥା ଚକ୍ର ସୃଷ୍ଟି ହୋଇଛି ଅର୍ଥାତ୍ ଏଇ ଅବସ୍ଥାରେ ପଲ୍ଲୀ ଗୀତ ଲେଖିବାର ପ୍ରେରଣା କେଉଁଠୁ ଆସିବ ଯୁକ୍ତି ଛଡ଼ରେ ଆମେ କହିପାରିବା ଯେ ଏଇ ରକମର ରଚନା ଆସିପାରେ ପରିବେଶ ନଥିଲେ ବି ପରମ୍ପରାର ତାଡ଼ନା କିନ୍ତୁ ଆମର ପାରମ୍ପରିକ ଋଷି ପ୍ରତିଭା ଲେଖକମାନେ ଧରନ୍ତୁ ସାରଳା ଦାସ ହେଲେ ଏମାନଙ୍କର ତ କୌଣସି ଆନୁଷ୍ଠାନିକ ଶିକ୍ଷା ନଥିଲା ଭୀମା ଭୋଇ ତ ତାଙ୍କର ମାନେ ସାରଳା ଦାସ ତ ତାଙ୍କ ଦିବ୍ୟ ଦୃଷ୍ଟିରୁ ଲେଖୁଥିଲେ ଭୀମା ଭୋଇଙ୍କର ତ ଦୃଷ୍ଟିଶକ୍ତି ହିଁ ନଥିଲା ଅତଏବ ସେ ତାଙ୍କର ଅନ୍ତର୍ଦୃଷ୍ଟିରେ ଲେଖୁଥିଲେ ଏବଂ ସେଇମାନେ ଆମର ମାଟି ଆଉ ଭାଷାର ଏ ଅନାହତ ଧ୍ୱନିକୁ ତାଙ୍କ ନିଜ ଭିତରେ ଅନ୍ତର୍ଗତ କରି ଆମମାନଙ୍କୁ ଦେଇଛନ୍ତି କିନ୍ତୁ ଧରନ୍ତୁ ମୁଁ ମୋ ନିଜ କଥା କହୁଛି ମୁଁ ବି ଏଥିରେ ଗୋଟେ ଥିଲା ଗୀତ ଲେଖିଛି ତ ମୁଁ ତ ଆଜନ୍ମ ସହରୀ ଆଜନ୍ମ ଚଷମା ପିନ୍ଧା ଆଜନ୍ମ ବହିପଢ଼ା ଲୋକ ଅର୍ଥାତ୍ ମୁଁ କେଉଁ ବାଟେ ପଲ୍ଲୀ ଗୀତ ଲେଖିଛି କିନ୍ତୁ ଲେଖିଛି ସେଟା ପରମ୍ପରାର ତାଡ଼ନା ନୁହେଁ ସେଟା ହେଲା କଟକ ରେଡ଼ିଓ ଷ୍ଟେସନର ତାଡ଼ନା କଟକ ରେଡ଼ିଓ ଷ୍ଟେସନରେ ତିନି ରକମର ଗୀତ ଚାଲେ ଗୋଟେ ଆଧୁନିକ ଗୀତ ଗୋଟେ ଭଜନ ଆଉ ଗୋଟେ ପଦଗୀତ ଆଧୁନିକ ଗୀତ ତ ଆମେ ଗୀତ ଲେଖିଲା ବେଳେ ବୁଝିଲୁ ମୁଁ ଆଉ ଭଜନ କିଛି ମୁଁ ବୁଝିପାରିଲିନି ମୁଁ କଲେଜରେ ପଢ଼ୁଥାଏ ଅକ୍ଷୟ ଭାଇ ମୋତେ ବତେଇଲା ଏଥିରେ କିଛି ଅସୁବିଧା ନାହିଁ ତୁମେ ଯେତେ ପ୍ରେମ ଗୀତ ଲେଖିଛ ସେଥିରୁ ପ୍ରେମିକାର ନାଁକୁ କାଟିକି ସେଠି ପ୍ରଭୁ ବୋଲି ଲେଖିଦିଅ ମୁଁ ସେଇଟା କ'ଣ ସେଇଟା ଲଭ୍ ଇଜ୍ ଗଡ୍ ଏଥିରେ କ'ଣ ଅସୁବିଧା ଅଛି ହେଲା ଭଜନ ହେଲା ପଲ୍ଲୀ ଗୀତ କ'ଣ କରାଯିବ ତାର ବି ଉପାୟ ସେ ବତେଇଲା ନା ତୁମ ଘରକୁ ଯା ସେଠି ଚକ୍ରଧର ମହାପାତ୍ରର ଗୋଟେ ମୋଟା ବହି ଅଛି ଉତ୍କଳ ଗାଉଁଲି ଗୀତ ସେ ବହିକୁ ଓଲଟି ଦେଖିବ ଯେ ସେଥିରେ ହଜାରେ ରକମର ଠଗ ଠମାଣି ରହିଛି ସେଇଥିରୁ ଫାର୍ଷ୍ଟ ଲାଇନ୍ ଚୋରି କର ବାକି ଗୀତ ତୁମେ ଲେଖ ସେଇଟା ହେବ ପଲ୍ଲୀ ଗୀତ ମୋତେ ମୋ ପାଇଁ ପଲ୍ଲୀ ଗୀତର ପରିଚୟ ହେବା ଚେଷ୍ଟା କର ତାକୁ ଅସଂସ୍କୃତ ଶବ୍ଦରେ ଲେଖିବା ପାଇଁ ଯେତେ ପା ଯଦି ସଂସ୍କୃତ ଅପରିହାର୍ଯ୍ୟ ହୋଇଗଲା ତାହେଲେ ତାର ଅପଭ୍ରଂଶ କରିଦିଅ ତାହେଲେ ଅନ୍ତତଃ ପଲ୍ଲୀ ଗୀତର ଭାଷା ତୁମେ ପାଇବ ଆମେରିକାରେ ଆମ ମନମୋହନ ମିଶ୍ରଙ୍କ ପୁଅ ଅଛି ବିଜୟ ମିଶ୍ର ମୋର କଣ୍ଟେମ୍ପରାରୀ ମୋ ସାଙ୍ଗ MIT ପ୍ରଫେସର ଅଛି ମେଟ୍ରୋଲୋଜି ଆଉ କ୍ଲାଇମେଟ୍ରେ ସେମାନେ ସେଠୁ ଓଡ଼ିଆ ଲାଙ୍ଗୁଏଜ୍ ଗ୍ରୁପ୍ କରିଥିଲେ ଆ ଭିତରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ବହୁତ ଚେଷ୍ଟା ହେଉଛି ଗୋଟେ ଓଡ଼ିଆକୁ କ୍ଲାସିକାଲ ଲାଙ୍ଗୁଏଜ୍ କରିବା ପାଇଁ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଅନ୍ୟମାନେ ଚେଷ୍ଟା କରୁଛନ୍ତି ଅର୍ଥାତ୍
क्लासिकल लैंग्वेज हिसाब रे ता संस्कृत बिनु पुरणा हबो बा संस्कृत संग्रह तार कोन समीकरण रहबो इसु चलछि एटा नै कि से माने जो कथा कहू छथि विजय मिश्र ताको ग्रुप कि एठिकार सेतरे तीनटा मुख्य कथा होछि गोटेला उड़िया संस्कृति वैदिक संस्कृति अपेक्षा भिन्न इट्स डिफरेंट आ उड़िया भाषा जथेष्ट प्राचीन एते प्राचीन जे उड़िया व्याकरण और शब्द आम पाखु सिंध आ पंजाब पर्यंत जा संस्कृत उपर भी तार प्रभाव पड़ी आज सीना खाँटी इंग्राजी और हिंदी प्रभाव फड़ में सहर बजार भितर आम ओडिया कौटी खोल्टी मिसीगला कौटी इंग्राजी मिसीगला तो से भिन्नता आसुची कि गाँ गहल जो अंडर डेवलप्ड रिजियन आमर अच्छी ता भितर जो अंडर डेवलप्ड ओडिया अविकसित ओडिया कोट अन कोट सेटा हूँ आम भाषार प्रकृत परिचय अविकसित ओडिया अद्यावधि रही बाहरी प्रभाव में निजक बचे रखी एमती अविकसित रहीटा आम भाषापाई गोटे रकम आशीर्वाद होमती असंस्कृत अशिक्षित अविकसित भाषा को आश्रा कर ओडिया पल्लिखित स्वास्थ्यपाई एंटीऑक्सीडेंट जिते दरकार गोटे भाषा को बलवर्धक करने से भेषज शब्दर प्रभाव भेषज शब्दर व्यवहार से बेस दरकार आम जो गोटे साल में हम तो खाँटी पल्लिखित या नक आपने शुणिले जो मैंने रूढ़ीवादी लोक जो मैंने तर्क संपन्न विचारक से हजार रकम भूल बाहर किंतु गोटे सूर्य को दर्पण देखिकी जो प्रतिफलित आलुह टी आम या गोटे सारे से जी आम ओडिया अस्मितार सामान्य परिचय आपण मैंने कौटी पाइबे तेल मुझे भावी जी आम मान परिश्रम सार्थक होती।